ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 126ତମ ଜନ୍ମଜୟନ୍ତୀକୁ ବରଗଡ଼ରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଡକ୍ଟର ଆମ୍ବେଦକର ଚ୍ୟାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା ଏକ ଆଦର୍ଶ ଗଣବିବାହ। ଏଥିରେ ନା ଥିଲା ବାଣରୋଷଣୀ, ନା ଥିଲା ଜାନି ଯୌତୁକ, କେବଳ ଦୁଇଟି ଫୁଲମାଳରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ 14 ଯୋଡ଼ା ବରକନ୍ୟା। ଏଇ ଆଦର୍ଶ ଗଣ ବିବାହରେ ମୁଇଁ ବିହା ହେଇଥିବାର୍ ଲାଗି ମୁଇଁ ବହୁତ ନିଶ୍ଚିତ ଭାଗ୍ୟ ମନେ କରୁଛେଁ। ଆଉ ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ବି ଏଥି ସୁବିଧା ଉଠାବେ ବୋଲିକି ମୁଇଁ ଭବିଷ୍ୟତରେ ଆଶା କରୁଛେଁ। ବାହାରୁ ଆସିକିରି ଗୋଟେ ଅଲଗା ଜାତିର ଟୁକେଲକେ ବିହା ହେଇକିରି ମୋତେ ବହୁତ ଭଲ ଲାଗୁଛେ। ଏହି ଆଦର୍ଶ ବିବାହରେ ଜଣେ ଭିନ୍ନକ୍ଷମ ଯୁବକ ଜଣେ ଗରିବ ଝିଅକୁ ନିଜର ଜୀବନସାଥୀ ରୂପେ ବାଛି ନେଇଥିବା ବେଳେ ଜଣେ ମୁସଲମାନ ଯୁବକ ହିନ୍ଦୁ ଝିଅକୁ ବିବାହ କରି ସମାଜକୁ ଦେଇଛନ୍ତି ଏକତାର ବାର୍ତ୍ତା। ବର୍ତ୍ତମାନ ସମୟରେ ଯୌତୁକ ରୂପୀ ରାକ୍ଷସ ସାରା ସମାଜକୁ ଗ୍ରାସି ଚାଲିଥିବା ବେଳେ ଅନେକ ଝିଅବୋହୂ ଏଥିରେ ବଳି ପଡ଼ୁଛନ୍ତି। ତେଣୁ ଏପରି ଏକ ଅପସଂସ୍କୃତିକୁ ସମାଜରୁ ହଟାଇବା ସହ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇ ଏପରି ଏକ ଆଦର୍ଶ ଗଣବିବାହର ଆୟୋଜନ କରାଯାଇଥିଲା। ବିବାହ କେ ଆଡମ୍ବରପୂର୍ଣ୍ଣ ହିସାବରେ କରବାର କାରଣରୁ ଯେ ରକମର ଦଳିତ ବହୁଜନ ଶ୍ରେଣୀର ଆର୍ଥିକ ସଙ୍କଟ ବଢ଼ି ଚାଲିଛେ, ଏ ରକମର କାର୍ଯ୍ୟକ୍ରମଟା ଗୋଟେ ସାମାଜିକ ଆନ୍ଦୋଳନ ବୋଲିକରି ମୁଇଁ ଅନୁଭବ କରୁଛେ। ଆଜି ଇନେ ସାମିଲ ହେବାର ଆଗ୍ରହୀ ଆର୍ ସାମିଲ ହେଲା ଲୋକ ଆଜି ଖୁସି ପାଉଛନ୍, ଶାନ୍ତିରେ ରହୁଛନ୍। ସେଥିଲାଗି ମୁଇଁ ଭାବୁଛେ ଆଗାମୀ ଦିନ ଶହ ଶହ ଯୋଡ଼ି ଆମର ଆଦର୍ଶ ବିବାହରେ ସାମିଲ ହେବେ। ବରକନ୍ୟାଙ୍କ ଏକ ବିରାଟ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ଢୋଲ ନିଶାନର ତାଳେ ତାଳେ ବିବାହ ସମ୍ପନ୍ନ ହୋଇଥିବା ବେଳେ ପାରମ୍ପରିକ ନାଚଗୀତରେ ଝୁମି ଉଠିଥିଲେ ଜନସାଧାରଣ। ବିବାହକୁ ସ୍ମରଣୀୟ ରଖିବା ପାଇଁ ଏବଂ ପରିବେଶ ସଚେତନତା ପାଇଁ ପ୍ରତ୍ୟେକ ଦମ୍ପତିଙ୍କୁ ବୃକ୍ଷରୋପଣ କରିବା ଉଦ୍ଦେଶ୍ୟରେ ବୃକ୍ଷ ଉପହାର ସ୍ୱରୂପ ଦିଆଯାଇଥିଲା। ବରଗଡ଼ରୁ ଆଶୁତୋଷ ରଥ, ଲାଇଭ୍ ଓଡ଼ିଶା।